ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ଚୁମ୍କି ରାୟ, ଅଙ୍କୁର ଶିକ୍ଷା ନିକେତନର ଶିକ୍ଷୟିତ୍ରୀ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଆପଣ ଫ୍ଲାଗ ହୋଷ୍ଟିଂ କରିଛନ୍ତି, ଏ ସମ୍ପର୍କରେ କ'ଣ କହିବେ? ଆଜି ଆମେ ଛୋଟ ପ୍ରତିବର୍ଷ ପରି ଛୋଟ ଛୋଟ ଶିଶୁ ପିଲାମାନଙ୍କୁ ନେଇକି ଆମର ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏଥିରେ ଆମେ ପ୍ରଭାତ ଫେରି ପିଲାମାନଙ୍କୁ ନେଇକି ଏଇଠି ଆଖପାଖ ଅଞ୍ଚଳର ସମସ୍ତ ଜାଗାକୁ ଯାଇ ଏହିପରି ଭାବରେ ପାଳନ କରୁଛୁ। ମ୍ୟାଡ଼ାମ୍, ଯଦି କହିବା ଆଜିର ଶିଶୁ କାଲିର ଭବିଷ୍ୟତ, ତ ଆଜିର ଦିନରେ ଛୋଟ ଛୋଟ ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ଆଜିର ଶିଶୁ ନିଶ୍ଚିତ ଭାବରେ କାଲିର ଭବିଷ୍ୟତ, କାରଣ ପିଲାମାନଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଯେମିତି ଆମେ ଗଢ଼ିବା, ସେମିତି ତାଙ୍କର ଭବିଷ୍ୟତ ସେଇଭଳି ଭାବରେ ହେଲେ ଆମେ ଗୋଟେ ସୁନ୍ଦର ନାଗରିକ ରୂପେ ଆମେ ମିଳିବ, ଭବିଷ୍ୟତରେ ଆମକୁ ବହୁତ ଦେଶର ସାହାଯ୍ୟ କରିବ। ସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସାର୍, କ'ଣ କହିବେ, ଆଜି ପତାକା ଉତ୍ତୋଳନ କଲେ, ଏ ସମ୍ପର୍କରେ କ'ଣ କହିବେ? ଆଜି 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ସମସ୍ତ ଦେଶବାସୀକି ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ଆମ ସୁରେଶ୍ୱର ଗ୍ରାମ ପଞ୍ଚାୟତରେ ମୋ ପାଖ ସ୍କୁଲ, ସବୁ ସ୍କୁଲର ପିଲାମାନଙ୍କୁ ନେଇକି ଆମେ ପତାକା ଉତ୍ତୋଳନ କରିଥିଲୁ ଏବଂ ଆମ ଅଞ୍ଚଳର ମୁରବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଆଜି ଯାହା ହଉ, ଆମେ ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ଆମ ପଞ୍ଚାୟତରେ ଥିବା ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ ଏବଂ ଗୌରୀଶଙ୍କରଙ୍କ ପ୍ରତିମୂର୍ତ୍ତିରେ ସରପଞ୍ଚ ମହୋଦୟା, ଆମର ଜିଲ୍ଲା ପରିଷଦ ମହୋଦୟା, ନମିନୀ ମଧ୍ୟ ଉପସ୍ଥିତ ଥିଲେ, ପୁଷ୍ପମାଲ୍ୟ ଦେଇଥିଲେ। ଦେଇସାରିଲା ପରେ ଆମେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ତେଣୁ ଆମମାନଙ୍କ ମଧ୍ୟରେ ଗୋଟେ ଗ୍ରାମସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମୋର ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ଆମ ଅଞ୍ଚଳର ମୁରବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। Assistant engineer, Bhubaneswar irrigation section. Sir, କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଛୋଟ ଛୋଟ ପିଲାମାନଙ୍କ ସହିତ ପାଳନ କଲେ, ଏ ସମ୍ପର୍କରେ ସାର୍ କ'ଣ କହିବେ? ମାନେ ବହୁତ ଖୁସି ଲାଗୁଛି। ମୁଁ ବିଗତ 2 ବର୍ଷ ହେଲା ଏଇ ସଂସ୍ଥାକୁ ଆସିଛି ଆଉ ଇରିଗେସନ୍ ଡିପାର୍ଟମେଣ୍ଟର ଏଇ ମାନେ ପିଲାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆର ବର୍ଷ ବି ଏଇଟା ଭଲ ହିସାବରେ ମୁଁ ଏଇଟା ପାଳନ କରିଥିଲି, ଏଇ ବର୍ଷ ବି ଏଇଟା ପାଳନ କରିଛି। ସାର୍, ଯଦି କହିବା ଆଜିର ଶିଶୁ କାଲିର ଭବିଷ୍ୟତ, ତ ଛୋଟ ଛୋଟ ପିଲାଙ୍କ ପାଇଁ ଆଜିର ଦିନରେ ଆପଣଙ୍କ ବାର୍ତ୍ତା କ'ଣ ରହିବ? ଆକ୍ଚୁଆଲି ସତ୍ୟ କଥା କହିଲେ ଆପଣ, ଆଜିର ଶିଶୁ କାଲିର ଭବିଷ୍ୟତ, ସେଇଟା ସତ୍ୟ କଥା। ଏମାନେ ଆମ ଆଗର ମାନେ ଇନ୍ ଫ୍ୟୁଚର୍। ଏମାନଙ୍କୁ ଆମେ ଯେତେ ଆଦରିବା, ଯେତେ ସ୍ନେହ କରିବା, ଯେତେ ତାଙ୍କୁ ଭଲ ରଖିବା, ସେମାନେ ସେତେ ଆଗକୁ ଉନ୍ନତି କରିବେ।